ଗତକାଲି ଆମର ଗୋଟିଏ ନୂଆ କଢ଼େଇ ରଖା ହେଇଥିଲା। ଆଜି ସକାଳୁ ସକାଳୁ ମୁଁ ସେଇଥିରେ ସୁଜି ଉପମା ବନେଇ ଦେଇଥିଲି। ମମି ଦାଣ୍ଡକୁ ଯାଇଥିଲେ। ଦାଣ୍ଡରେ ଦେଖିଲେ ଛୋଟ ଛୋଟ କଣ୍ଟିଆ ମାଛ ଆସିଛି। ମମି ସେଥିରୁ ଅଧ କିଲୋ କଣ୍ଟିଆ ମାଛ ନେଇ ଆସିଥିଲେ। ଆମର ଡାଲି ଆଉ ମାଛ ଝାଲ ହେବାର ଥିଲା। ମଙ୍ଗଳବାର ଯେହେତୁ ଆମେ ତ କେହି ଖାଇବୁନୁ, ଆଉ ସେଥିଲାଗି ଆଳୁ ଚୋଖା କରିକି ଆମେ ଶାଶୁ ବୋହୂ ଖାଇବୁ ବୋଲି ଭାବିଲୁ। ଡାଲି କରିବା ପାଇଁ ମୁଗ ମୁଁ ଚୁରୁଥିଲି। ମୋ ପୁଅ, ମୁଁ ଟିକେ ଉଠିକି ପଳେଇଲାରୁ ମୋ ପୁଅ ତାର ଆସିକି ମୁଗ ଚୁରିବା ପାଇଁ ଲାଗିଗଲାଣି। ଦେଖନ୍ତୁ କେମିତି ମୁଗ ସେ ଚୋରୁଛି। ମୁଗ ଚୁରି ସାରିଲା ପରେ ମୁଁ ଚାଲିଗଲି ରୋଷେଇ କରିବା ପାଇଁ। ସିଏ ତାର ପଳେଇଲା ଦାଣ୍ଡ ଆଡ଼କୁ। ଯାଇକି ଦୁଇଟା ପିଜୁଳି ତୋଳିକି ନେଇକି ଆସିଲା। କହିଲା, ମାମା ଦେଖ, ମୁଁ କେଉଁ ଦୁଇଟା ପିଜୁଳି ଆଣିଛି। ପିଜୁଳିଟା ଭଲ ପାଚିଥିଲା। ମୁଁ ତାକୁ କହିଲି, ଏ ପିଜୁଳି କେଉଁଠୁ ଆଣିଲୁ? ଯଦି ଆଣିଲୁ, ଯଦି କହିଲୁ ନା, ମୁଁ ଭିଡ଼ିଓ କରିଥାନ୍ତି। କହିଲା, ରହ ରହ ରହ, ମୁଁ ଛିଣ୍ଡିଆର ଆକ୍ସନ୍ କରୁଛି। ସେ ସେଇଠୁ ଚାଲିଗଲା ମିଛୁକିଆ ପିଜୁଳି ଛିଡ଼େଇକି ଆଣିବା ପାଇଁ। ଦେଖିଲେ ଯେମିତି ଛିଡ଼ଉଛି, ପୁରା ସତୁକିଆ ଛିଡ଼େଇଲା ଭଳିକି ନୁହେଁ? ତାପରେ ତାକୁ ଆଣି ତାକୁ କାଟିକି ମୁଁ କହିଲି, ମୋତେ ସେ ପିଜୁଳି, ପାଚିଲା ପିଜୁଳିଟା ଦେ। କହିଲେ, ନା ନା, ମୁଁ କାଟିକି ଦେବି। କାଟିକି ସିଏ ଖଣ୍ଡେ ଖାଇଲା, ମୋତେ ଖଣ୍ଡେ ଦେଲା। ପୁରା ଚିନି ଭଳିଆ ମିଠା ଲାଗୁଥିଲା। ତାପରେ ସେଥିରେ ଲଙ୍କାଗୁଣ୍ଡ, ଲୁଣ ପକେଇକି ତା ଅଧିକ ରାଗ ପକେଇ ଦେଇଛି। କହିଲା, ୟାକୁ ଖାଇବୁନି? ମୁଁ, ଏତେ ରାଗ ମୁଁ ଖାଇବି ନା। ଦେଖିଲା, ନିଜେ ଖାଇକି ପାଟି ଯେମିତି ପୋଡ଼ିଛି, ଠିକ୍ ଜାଣିପାରିଲା। ତାପରେ ଆମର ରେଡ଼ି ହେଇଯାଇଥିଲା ଭାତ, ଡାଲି, ମାଛ ଚଡ଼ଚଡ଼ି, ତା ସହିତ ଆମର ହେଉଛି ଆଳୁ ଚୋଖା। ଆଳୁ ଚୋଖାଟା ମୁଁ ପଛରେ କଲି, କାହିଁକି ନା ମୁଁ ଆଳୁଟା ଖାଲି ସିଝେଇ ଦେଇକି ରଖିଦେଇଥିଲି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।